ଜୟ ଜଗନ୍ନାଥ। ଏବେ ଆସନ୍ତୁ ଜାଣିବା ମାସିକା ରାଶିଫଳ। 1 ନଭେମ୍ବର 2024 ମସିହା ଠାରୁ 30 ନଭେମ୍ବର 2024 ମସିହା ୟାନି ସନ୍ 2024 ମସିହାର ନଭେମ୍ବର ମାସଟି କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଲକୁଲ କ'ଣ ଏ ମାସରେ ଏ ନଭେମ୍ବର ମାସରେ କିଛି ଭଲ ଫଳ ମିଳିବାର ଅଛି, ବହୁତ ଭଲ ଫଳ ଅଛି ମଧ୍ୟ। କାହିଁକି ନା ସୂର୍ଯ୍ୟ ଯେଉଁଠି ରୁହନ୍ତି ତାଙ୍କ ସପ୍ତମ ଭାବକୁ ଦୃଷ୍ଟି ପକାନ୍ତି। ସୂର୍ଯ୍ୟ 1 ନଭେମ୍ବର ଠାରୁ ସଂକ୍ରାନ୍ତି ପର୍ଯ୍ୟନ୍ତ ତୁଳାରାଶିରେ ବି ଟିକେ ନୀଚ ରହିବେ, ଭାଗ୍ୟସ୍ଥାନରେ ଟିକେ ନୀଚ ରହିବେ, କିନ୍ତୁ ସଂକ୍ରାନ୍ତି ପରେ କର୍ମଶ ହେଇଯିବେ, ଭଲ ଫଳ ପ୍ରାପ୍ତ ଦେବେ। ତାହେଲେ ତୁଳାରାଶିରେ ରହି ଯଦି ସୂର୍ଯ୍ୟ ସପ୍ତମ ଭାବକୁ ଦୃଷ୍ଟି ପକାନ୍ତି ସେ କେଉଁ ଘର ନା ମେଷ ଘର, ଏବଂ ବିଚାରାଶି ସୂର୍ଯ୍ୟ ସଂକ୍ରାନ୍ତି ପରେ ବିଚାରାଶି ଗଲାବେଳେ ବିଚାରାଶିରୁ ଦୃଷ୍ଟି ପକେଇବେ କେଉଁଠି ନା ବୃଷ ରାଶିକୁ, ଯାହାଫଳରେ ଦେବଗୁରୁ ବୃହସ୍ପତିଙ୍କ ସହିତ ଜଡ଼ିତ ଅଛନ୍ତି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ ମନେ ରଖିଥିବା ଦରକାର, ଅଧିକ ଆଶାବାଦୀ ହେବା ବିଲକୁଲ ଠିକ ନୁହେଁ। ଅଧିକ ଆଶା ହେବା, ଆଶା କରିବା, ନ ହଉଥିବ ଦୁଃଖୀ ହେବା, ପୀଡ଼ିତ ହେବା ନା, ଯାହା ହବାର ଥିବ ହବ, କିନ୍ତୁ କର୍ମ କରିବା ଆବଶ୍ୟକତା ଅଛି। କାରଣ ଏ ମାସରେ ଦେଖାଯାଉଛି ଆପଣମାନଙ୍କର ଭାଗ୍ୟରେ କିଛି ବଦଳାପଣ ଦେଖାଦେବ, ବଦଳିବ, କିଛି କିଛି ନା କିଛି ସୁଧାର ଆସିବ, ସଫଳତା ଦେଖାଦେବ। ଆପଣଙ୍କର ପ୍ଲାନିଂ, ଆପଣଙ୍କର କର୍ମ, ଆପଣଙ୍କ ନିଷ୍ଠା ଏ ମାସରେ କିଛି ଫଳପ୍ରଦ ଘଟିବ, କିଛି ହବ। ଯଦି ଆପଣ ପୁରୁଣା କମ୍ପାନୀ କିଛି କାମ କରିଥିଲେ, ପଇସା ଆପଣଙ୍କର ବାକି ଥିଲା, ଆପଣଙ୍କୁ ରିଟର୍ନ ମିଳିବାର ସମ୍ଭାବନା ଦେଖାଦେଉଛି। ଅନ୍ୟଥା କୌଣସି କମ୍ପାନୀ ଆପଣ କାମ କରୁଥିଲେ, ଆପଣ କାମ ହାତରୁ ଛାଡ଼ି ଯାଇଥିଲା, ପୁନଃ ସେ କମ୍ପାନୀ ଆପଣଙ୍କୁ ଡାକିପାରେ, ବା ଆପଣ ବେପାର ବାଣିଜ୍ୟ କରୁଥିଲେ, ବେପାର ବାଣିଜ୍ୟରେ ବାଧା ଆସୁଥିଲା, ସଫଳତା ଦେଉନଥିଲା, ଏ ମାସରେ କିଛି ନା କିଛି ସେ ଆପଣଙ୍କୁ ଆଗକୁ ବଢ଼େଇବ, ସୁନିଶ୍ଚିତ ବଢ଼େଇବ, ନିଃସନ୍ଦେହତା। ଯଦି ଆପଣ ନ ବଢ଼ିଲା, ଆପଣ ଜାଣନ୍ତୁ ଯେ ଆପଣ ଯେଉଁ ବେପାର ବାଣିଜ୍ୟ କରୁଛନ୍ତି, ଯେଉଁ କର୍ମ କରୁଛନ୍ତି, ସେ କର୍ମ ପାଇଁ ଆପଣ ଫିଟ୍ ନୁହେଁ। ଏକ ତ ଜନ୍ମ ଶନି ଚାଲିଛି, ଆଉ ଦ୍ୱିତୀୟତଃ ମାସରେ ସୂର୍ଯ୍ୟ ନିଜ ଅଛନ୍ତି। ଯେଉଁ ପିଲାମାନେ କିଛି ଜବ୍ ପାଇଁ ନିଜେ ନିଜେ ଚେଷ୍ଟା କରୁଥିଲେ ହଉନଥିଲା, ଆପଣ ମନେ ରଖିଥାନ୍ତୁ ଆପଣ ବହୁତ ଚେଷ୍ଟା କଲେ ହେଲା ନାହିଁ, କିନ୍ତୁ ଆପଣଙ୍କର ପିତା ହୁଅନ୍ତୁ, ବନ୍ଧୁ ହୁଅନ୍ତୁ, କୌଣସି ମିତ୍ରଙ୍କ ଦ୍ୱାରା ଯଦି କିଛି ଚେଷ୍ଟା କରୁଛନ୍ତି, ଜବ୍ରେ ସଫଳତା ମିଳିବ, ବା ଆପଣ ପ୍ରମୋସନ୍ ମିଳୁ, ବା ଜବ୍ ପ୍ରାପ୍ତ ହେଇଯାଉ, ନିଶ୍ଚିତ ହବ। ମୁଣ୍ଡକୁ ଝୁକେଇବାନି କେମିତି ହବ, କୁମ୍ଭ ରାଶିବାଲା ଝୁକାନ୍ତିନି, କାରଣ ସେ ଝୁକେଇବା ପାଇଁ କିଛି କାର୍ଯ୍ୟ କରନ୍ତି ନାହିଁ, ଆଉ ଯୋଉଠି ଝୁକାନ୍ତି ଜାଣିବେ ଯେ ସେ ଭାଙ୍ଗିଯିବେ, ଓହରିବେନି, ଭଲ ଲାଗେ। ମିତ୍ର ମିଳନ ଦେଖାଦେବ, ମିତ୍ରମାନଙ୍କ ଦ୍ୱାରା ସହଯୋଗ ମଧ୍ୟ ପାଇବେ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ, ଗୃହ ପ୍ରପର୍ଟି ଜମି ଯାଇଥାଏ କ୍ଷେତ୍ର ଧନ ନିବେଶ କରନ୍ତୁ, ବହୁତ ଫାଇଦା ଅଛି, ବହୁତ ଫାଇଦା ହବ ଆଜ୍ଞା। ସଂକ୍ରାନ୍ତି ପରେ ଆପଣ କୌଣସି ଜାଗାରେ ଘର ଶୁଭ ଦେଉଛନ୍ତି, ଆପଣ ଜବରଦସ୍ତ ସଫଳତା, ତିଥିବାର ନକ୍ଷତ୍ର ଖାଲି ଟିକେ ଜଷ୍ଟ ଦେଖନ୍ତୁ, ଆପଣ ଶୁଭ ଦିଅନ୍ତୁ, ଦେଖିବେ ଗୃହ ନିର୍ମାଣ ପାଇଁ ଜବରଦସ୍ତ ସମୟ ଅଛି। କୌଣସି ଗୃହ ପରଚେସ୍ କରୁଛନ୍ତି ତାକୁ ବି କରିପାରିବେ, ପ୍ରପର୍ଟି ପରଚେସ୍ ବି କରିପାରିବେ। ପିତାଙ୍କର ପୌତୃକ ସମ୍ପତ୍ତିରେ ଅନେକ ପ୍ରକାର ବାଧା ଯୋଉ ସମସ୍ୟା ଥିଲା, ଏ ସମୟରେ ବସି ଭାଇ ଭାଇ ଭିତରେ ବସି ଯଦି ସମାଧାନ କରିବାକୁ ଚାହୁଁଛନ୍ତି, ଗୋଟେ ଚୁଟକିରେ ସମାଧାନ ହେଇଛି, ବାସ ଚେଷ୍ଟା, ପ୍ରତି ଚେଷ୍ଟା କରିବା, ଗୁପ୍ତ ଶତ୍ରୁ ଟିକେ ଦେଖାଦେବେ, ଟିକେ ଗୁପ୍ତ ଶତ୍ରୁ ତ ଦେଖାଦେବେ ନିଶ୍ଚିତ। ଦେବ କାର୍ଯ୍ୟରେ ବାଧା ଆସିବ, ଈଶ୍ୱରଙ୍କ ପୂଜାପାଠ ପ୍ରତି ଧ୍ୟାନ ତ୍ରୁଟି ଯିବ, ଟିକେ ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଭାଗ୍ୟରେ ସୁଖ ମିଳିବ, କିଛି ଅସୁବିଧା ନାହିଁ, ସୁନାମ ଅର୍ଜନ କରିବେ, କିନ୍ତୁ ମନେ ରଖିଥିବା ଦରକାର ୟୁଗକୁ ତ୍ୟାଗ କଲା ପରେ, ୟୁଗକୁ ସମ୍ପୂର୍ଣ୍ଣ ତ୍ୟାଗ କରିବା ପରେ ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ବେପାର ବାଣିଜ୍ୟ କ୍ଷେତ୍ରରେ ମୁଁ ଆପଣଙ୍କୁ କହିସାରିଛି, ଯଦି ଧୈର୍ଯ୍ୟର ସହିତ ରହିବେ ଅଧିକ ଲାଭବାନ ହେବେ, କାହା ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି, ନିଜ କାର୍ଯ୍ୟକୁ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ଲଭ୍ ମ୍ୟାଟର୍ ମଧ୍ୟ ସଫଳତା ଦେଖାଦେବ।
দাম্পত্য জীবনে আনন্দ সুখ মধুময় মধ্যে দেখা দেব। কিন্তু এক নভেম্বর রু মনে রাখিতাম, এক নভেম্বর রু সংক্রান্তি পর্যন্ত পতি পত্নী মধ্যে স্বাস্থ্যকে নিয়ে টিকিয়ে চিন্তা বা কিছু মানসিক মনান্তরতা দেখা দেব, নিজ পাই নুহ অন্য জনক পাই পরিবার অশান্তি দেখা দেব, সেমতি ন হওয়া দরকার। পতি পত্নী কাহ স্বাস্থ্যকে নিয়ে টিকিয়ে চিন্তা দেখা দেব, যদি পত্নী যদি পতি পত্নী কাহিকি কৌছি এর জোড়ি ধ্যান দেবে, যদি পত্নী রাশি হচ্ছে কুম্ভ রাশি তাহলে স্বামী পীড়িত হবে, স্পেসিফিক সিংহ রাশি মানে স্বামী যদি থাকে অধিক পীড়িত হবে। তাহলে প্রিয় দর্শক বন্ধু মনে রাখিবা দরকার, কিছু ভাগ্যর সফলতা দৌছি, কন কন সফলতা দৌছি বিশেষ করে কর্ম ব্যাপার বাণিজ্য প্রতি টিকি আমি ধ্যান দেলে আমার নিশ্চয় গ্রোথ হব এবং সফলতা মধ্যে মিলিব। প্রপার্টি জমি জায়গা ক্ষেত্রে ধননিবেশ কালে আমি জানলে ফায়দা হব, গৃহ নির্মাণ করে পারিবে, সব করে পারিবে, বিদ্যার্থী সফলতা অর্জন করবে। কিন্তু মনে রাখিবা দরকার, যদি কোনসি বিদেশ যাত্রা করা চাহিদ বা বিদেশের কিছু কাম করা চাহিদ, বিলকুল সবুঠার মহত্বতা সময় এটা করিপার, সফলতা মিলিব, নিশ্চিত সফলতা মিলিব। তাহলে প্রিয় দর্শক বন্ধু প্রতিকার কোণ অছি, প্রত্যেক দিন কিছু না, ডেলি হনুমান বজ্রবাণ পাঠ কর, দুই মিনিটর কাম, ভক্তিবোধ সহিত হনুমান বজ্রবাণ ডেলি পাঠ করন্তু, যদি পারুছন্তি সোমবার শনিবার দিন ভোলেনাথঙ্কু জলদান করন্তু, বাস এতিকি করন্তু, মাতা পিতাঙ্কু প্রণাম করন্তু, নিজের সন্তান নিজ পরিবার নিজ পড়োশীকু শ্রদ্ধা করন্তু, এতিরে আপনার মঙ্গল হব, সফলতা দেখা দেব। প্রিয় দর্শক বন্ধু এত থিলা কুম্ভ রাশি ব্যক্তি মানক পাই মাসিক রাশিফল, আজ দশ হয়ে যাইছি, আমার কার্যক্রমকে আমি এটুকু চুপুন দেখাবাগা মাধ্যমে, জয় জগন্নাথ।